ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 18 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସକାଳ 7:57 ପରେ ଏକାଦଶୀ ତିଥି, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମଙ୍ଗଳବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗରୁ ବେଶ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ପାରିବାରିକ ସ୍ଥିତି ବା ପାରିବାରିକ ସମସ୍ୟା ଗୁଡ଼ିକ ଆପଣଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେବ। ବାହ୍ୟ ସମ୍ପର୍କ ବା ବାହାରୁ ଯଥେଷ୍ଟ ପରିମାଣର ସାହାଯ୍ୟ, ସହଯୋଗ ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ମିଳିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ସବୁବେଳେ ଚାପଗ୍ରସ୍ତ ହୋଇ ରହିବେ। ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇ ରହିବେ। ମା ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର କୌଣସି ଦେବୀ ମନ୍ଦିରରେ ଆପଣ ଅର୍ପଣ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ କିଛି ନା କିଛି ସଫଳତା ଏବଂ ଅନେକ ଶୁଭ କାର୍ଯ୍ୟର ଆଜି ମୂଳଦୁଆ ଆଜି ସ୍ଥାପନ ହେବାର ଯୋଗ ରହିଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ କିଛି କିଛି ନୂଆ ଫଳ ଆଣିଦେବ। ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ଅନେକ ନୂଆ ନୂଆ ସମ୍ପର୍କ ଆଜି ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ମଙ୍ଗଳମୟ ରହିବ। ଯେଉଁମାନେ ଅଙ୍ଗହୀନ ବ୍ୟକ୍ତି ବା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବହୁତ ଭଲ ରହିବ। ପ୍ରତିଟି କ୍ଷେତ୍ରରେ କିଛି ନା କିଛି ସାହାଯ୍ୟ ପ୍ରାପ୍ତ ହେବେ। ବିଶେଷ କରି ରାଜନୈତିକ କ୍ଷେତ୍ରରେ ଅନେକ ସଫଳତା ବା ଅନେକ ସୁଯୋଗ ସୃଷ୍ଟି ହେବାର ଯୋଗ ରହିଛି। ଶିକ୍ଷା, ଗବେଷଣା ଏବଂ ପ୍ରତିଟି କ୍ଷେତ୍ରରେ ଏସବୁ ଦିଗରୁ, ବିଶେଷ କରି ଶିକ୍ଷା କ୍ଷେତ୍ରରୁ ନେଇ ଅନେକ ଶୁଭଫଳ ପ୍ରାପ୍ତ ହେବାର ଯୋଗ ରହିଛି। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଛିନ୍ନ ମସ୍ତାଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଶୁଭଫଳ ନାହିଁ। ପ୍ରତିଟି କ୍ଷେତ୍ରରେ କିଛି ନା କିଛି ସମସ୍ୟା ସୃଷ୍ଟି ହେଉଛି। ଅନେକ ନିଜର ଆତ୍ମୀୟ ସମ୍ପର୍କୀୟମାନଙ୍କ ସହିତ ମତାନ୍ତରର ଯୋଗ ରହିଛି। ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଏବଂ ସେବା ପ୍ରଦାନ କରନ୍ତୁ। ଅଚାନକ ବ୍ୟୟ, କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇଯିବେ। ଏହା ସତ୍ତ୍ୱେ ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ, କିନ୍ତୁ ବାହ୍ୟ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ଭଲ ରହିବ। କେବଳ ଅନେକ ଗୁଡ଼ିଏ ଅନ୍ୟମାନଙ୍କ ଠାରୁ ପ୍ରତିଶ୍ରୁତି ଆଜି ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କାଉ, କଳା ଜୀବମାନଙ୍କୁ ଖାଦ୍ୟ କିଛି ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଖୁବ୍ କମ୍ ପରିଶ୍ରମରେ ଅଧିକ ଲାଭ ପାଇଁ ଚେଷ୍ଟା କରି ବେଳେବେଳେ ଅନେକ ସମସ୍ୟାକୁ ଡାକିକି ଆଣିବେ। ଏହା ସତ୍ତ୍ୱେ ନିଜର କର୍ମକ୍ଷେତ୍ର, ନିଜର ପ୍ରଭାବ ପ୍ରତିଟି କ୍ଷେତ୍ରରେ, ଶିକ୍ଷା ଏବଂ ସନ୍ତାନମାନଙ୍କ ଠାରୁ ଯଥେଷ୍ଟ ପରିମାଣର ଶୁଭଫଳ ପ୍ରାପ୍ତି ହେବେ। ନିଜର ଆତ୍ମୀୟ ବା ରକ୍ତର ସମ୍ପର୍କୀୟମାନଙ୍କ ଠାରୁ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାର ଯୋଗ ରହିଛି। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ସବୁଜ ରଙ୍ଗର ବସ୍ତ୍ର କୌଣସି ଦେବାଳୟରେ ଆପଣ ପୁରୋହିତଙ୍କୁ ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିଲେ ମଧ୍ୟ ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ନିଜର ପ୍ରଭାବ ପ୍ରଦର୍ଶନ କରିବାକୁ ଯାଇ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ ଭାବରେ ଜ୍ଞାନ, ଶିକ୍ଷା, ଗବେଷଣା ଏସବୁ ଦିଗରୁ ଅନେକ ଶୁଭଫଳ ପ୍ରାପ୍ତି ହେବେ, କିନ୍ତୁ ଆର୍ଥିକ ଦିଗରୁ ମଧ୍ୟମ ରହିବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅନେକ ସମସ୍ୟାକୁ ଡାକିକି ଆଣିବେ। ଅନ୍ୟମାନଙ୍କ ପାଇଁ କେବଳ ପ୍ରେରଣା ଦେଇ ଗର୍ବ ଅନୁଭବ କରିବେ। ଏହା ସତ୍ତ୍ୱେ ନିଜର ଆର୍ଥିକ ସ୍ଥିତି କୌଣସି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ର ଭଲ ରହିବ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଜଗନ୍ନାଥଙ୍କର ହେଉ, ଶ୍ରୀରାମଙ୍କର ହେଉ, ଆପଣ ତାଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନୁରାଶିରେ ଶନି ରବିଙ୍କର ଅବସ୍ଥାନ ହେତୁ ଆପଣ ପ୍ରତିଟି କ୍ଷେତ୍ରରେ ସମସ୍ୟାକୁ ଡାକିକି ଆଣିବେ। ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କ ମୁଣ୍ଡ ଉପରେ ଲଦି ହେବ। ଆର୍ଥିକ ସ୍ଥିତି ଭଲ ରହିବ। ଦୂର ରକ୍ତର ସମ୍ପର୍କୀୟମାନଙ୍କ ସହିତ କିଛିଟା ମତାନ୍ତର ଯୋଗ ରହିଛି। ରକ୍ତଚାପ ଏବଂ ପେଟ ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଜର କଥାବାର୍ତ୍ତାକୁ ବେଶ ସଂଯମତା ରକ୍ଷା କରନ୍ତୁ ବା କଥାବାର୍ତ୍ତାରେ ଧ୍ୟାନ ରଖନ୍ତୁ। ପ୍ରତିଟି କ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେବ। ନିଜର ରକ୍ତର ସମ୍ପର୍କୀୟମାନଙ୍କ ସହିତ ମତାନ୍ତର ଯୋଗ ହେତୁ କେବଳ ଅନ୍ୟମାନଙ୍କ ଠାରୁ ପ୍ରତିଶ୍ରୁତି ମିଳିଲେ ମଧ୍ୟ ପ୍ରକୃତରେ କୌଣସି କାର୍ଯ୍ୟ ଆଗେଇବ ନାହିଁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଓସ୍ତ ଗଛ ମୂଳେ ସୂର୍ଯ୍ୟଙ୍କୁ ପ୍ରଣାମ କରି ନାଲି ପିମ୍ପୁଡ଼ିମାନଙ୍କ ପାଇଁ କିଛି ମିଠା ଦ୍ରବ୍ୟ ଆପଣ ତାଙ୍କୁ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିବ। ପ୍ରତିଟି କ୍ଷେତ୍ରରେ ବିଶେଷ କରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଯାନବାହନ ପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ଦୁର୍ଘଟଣାର ଯୋଗ ରହିଛି। ଅନେକ ସମ୍ପର୍କ ଗୁଡ଼ିକ କ୍ଷତି ହେବାର ଯୋଗ ରହିଛି। ବହୁ ବ୍ୟୟ କରି ସମସ୍ୟାକୁ ଡାକିକି ଆଣିବେ। ତେଣୁ ଦିନଟି ଆପଣଙ୍କ ପାଇଁ କୌଣସି ଶୁଭ ଫଳ ଦେଉନାହିଁ। ବୁଝି ବିଚାରି ବା ଧୀର ସ୍ଥିର ଚିତ୍ତରେ ଆପଣ କୌଣସି ନିଷ୍ପତ୍ତି ନେବେ। ମଙ୍ଗଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ଆପଣ କୌଣସି ଦେବୀ ମନ୍ଦିରରେ ଆପଣ ପ୍ରଦାନ କରନ୍ତୁ ଏବଂ ଗ୍ରାମ ଦେବତୀଙ୍କ ଠାରୁ ଆଶୀର୍ବାଦ ନେଇ, ତାଙ୍କର ମାର୍ଜନା କରି ଆଶୀର୍ବାଦ ନେଇ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଅଯଥା ବ୍ୟୟ ଏବଂ ବ୍ୟୟ ବୋଲି ତ କୁହାଯିବନି, ତାହା ଅପବ୍ୟୟ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ କୌଣସି ସମସ୍ୟା ନ ରହିବ ନାହିଁ, କିନ୍ତୁ ଆର୍ଥିକ ଅର୍ଥ ନଷ୍ଟ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ଗୁଡ଼ା ବେଶୀ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। ଅନେକ ଶତ୍ରୁ ସୃଷ୍ଟି ହେବେ। କେବଳ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବା କଥା ବା ଜ୍ଞାନୀ ଲୋକମାନେ, ପିତୃସ୍ଥାନୀୟ ବ୍ୟକ୍ତିମାନେ ବା ଆପଣଙ୍କ ଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଉପଦେଶ ଦେଲେ ମଧ୍ୟ ଆପଣ ଗ୍ରହଣ ନ କରି ଅନେକ ପ୍ରକାର ଅସୁବିଧା କର୍ମଗୁଡ଼ିକ କରି ସମସ୍ୟାକୁ ଡାକି ଆଣିବେ। ବିଶେଷ ଭାବରେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସ୍ଥିତି ଏବଂ କର୍ମକ୍ଷେତ୍ର ଗୋଳମାଳିଆ ହେଉଛି। ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ହନୁମାନଙ୍କୁ ପ୍ରଦାନ କରନ୍ତୁ ଏବଂ ହଳଦିଆ ରଙ୍ଗର ଭୋଗ, ଯେପରିକି କଦଳୀ ହେଉ, ହଳଦିଆ ରଙ୍ଗର ଲଡ଼ୁ ହେଉ ବା ହଳଦିଆ ରଙ୍ଗର କିଛି ଫୁଲ ଭୋଗ, ଏସବୁ ଠାକୁରଙ୍କ ପାଖରେ ଭୋଗ କରି ଆପଣ ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ